ହାଏ ସାଙ୍ଗମାନେ, ହାପି ବିଶ୍ୱକର୍ମା ପୂଜା। ଆଜି ମୋ ପତିଦେବଙ୍କ ଅଫିସରେ ପୂଜା ଥିଲା, ସେଥିପାଇଁ ସେ ବାହାରିଲେ ତାଙ୍କ ଅଫିସ। ମୁଁ ବି ବାହାରିଲି ତାଙ୍କ ସହିତ ଯିବା ପାଇଁ। ମୌକାରେ ଛଉକା ମାରିବା ତ ମୋ କାମ ନା। କଥାରେ ଅଛି ନା, କଦଳୀ ବିକା ଠାକୁର ଦେଖା। ଆମେ ଆସି ପହଞ୍ଚିଗଲୁ ତାଙ୍କ ଅଫିସ ପାଖରେ। ସିଏ ଗଲେ ତାଙ୍କ ଅଫିସ ଭିତରକୁ, ମୁଁ ବାହାରେ ୱେଟ୍ କଲି ତାଙ୍କୁ। ତ ଏଇ ଜାଗାଟା ହେଉଛି କଜଳକଳା। ଏଠି ଟୋଟାଲି ଖାଲି ସ ମିଲ୍ ହିଁ ଅଛି। ମନୋଜ ଯେହେତୁ ତାଙ୍କ ଅଫିସ ଭିତରକୁ ଗଲେ, ମୁଁ ବାହାରର ଛୋଟ ଛୋଟ କ୍ଲିପ୍ ନେଇଗଲି। ଏ ଦେଖନ୍ତୁ, ଏଇଟା ହେଉଛି ଚୌଦ୍ୱାର କଲେଜ। ଏଠି ତାଙ୍କ ମନୋଜଙ୍କର କଲେଜ ଲାଇଫ୍ ହିଁ ସରିଥିଲା। ସେ ତାଙ୍କ କଲେଜ ବିଷୟରେ କିଛି କହିଲେ, ମୁଁ ବି ଦେଖି ଦେଖିକି ଆସିଲି। ଏଠି କାଶତଣ୍ଡି ଫୁଲକୁ ଦେଖିକି ମୁଁ କ୍ୟାମେରାରେ ଏତେ ଭଲ ଲାଗୁଥିଲା, ଆଖିରେ ଦେଖିଲେ ଆହୁରି ସୁନ୍ଦର ଲାଗିବ। ଏବେ ଆସି ପହଞ୍ଚିଗଲୁ ସାହୁ ମଉସାଙ୍କ ଦୋକାନ ପାଖରେ। ଏଠି ମଉସା ମାଉସୀ ଦୁଇ ଜଣ ଅଛନ୍ତି। ଏତେ ସ୍ନେହୀ ଲୋକ, ତାଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ମୁଁ ଯେତେବେଳେ ବି ଏପଟ ସାଇଡ଼୍ରେ ଯାଏ, ମଉସାଙ୍କ ଦୋକାନରୁ ଚାହା ପିଇବାଟା ମୋର କମ୍ପଲସରି। ମଉସା ଏକୁଟିଆ ଦୋକାନରେ ଥିଲେ, ମୋତେ ଭଲ ଲାଗିଲାନି। ମାଉସୀଙ୍କ କଥା ତାଙ୍କୁ ପଚାରିବାରୁ ମଉସା କହିଲେ କି ମାଉସୀଙ୍କର ଗୋଟେ ଛୋଟ ଅପରେସନ୍ ହେଇଛି। ମୋତେ ଭଲ ଲାଗିଲାନି ତ କଥା ଶୁଣିକି ମାଉସୀଙ୍କର କଥା। ତାପରେ ମୁଁ ଗଲି ମାଉସୀଙ୍କୁ ଦେଖା କରିବା ପାଇଁ। ମାଉସୀଙ୍କ ସହିତ ଟିକେ କଥା ହେଲି। ଜାଣିଲି ଗୋଟେ ମାସ ହେଲାଣି ତାଙ୍କର ଅପରେସନ୍ ହେଇଛନ୍ତି, ସେ ଘରେ ରେଷ୍ଟ ନେଉଛନ୍ତି। ତାପରେ ମଉସାଙ୍କ ସହିତ କଥା ହେଇକି ଆମେ ଆମର ଫେରି ଆସିଲୁ ଘରକୁ। ଯଦି ମୋ ମିନି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ।